କୋରାପୁଟରେ ଚାଞ୍ଚଲ୍ୟକର ଘଟଣା। ମୋବାଇଲ ଗେମ୍ ପାଇଁ ନାବାଳକକୁ ମାରିଦେଲେ ଦୁଇ ସାଙ୍ଗ। ଟାଉନ ଥାନା ଅଞ୍ଚଳର ମସିପୁଟ ଗାଁର ଏହି ଘଟଣା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ପୋଲିସ କହିବା ଅନୁସାରେ କୋରାପୁଟ ଟାଉନ ଥାନା ଅଞ୍ଚଳରେ ତିନି ଜଣ ନାବାଳକ ସାଙ୍ଗ ଏକାଠି ବସି ମୋବାଇଲ ଗେମ୍ ଖେଳୁଥିଲେ। ଏହି ସମୟରେ ଜଣେ ସାଙ୍ଗ ବାକି ଦୁଇ ସାଙ୍ଗଙ୍କୁ ମୋବାଇଲ ଦେଇନଥିଲା। ଏହାକୁ ନେଇ ଅନ୍ୟ ଦୁଇ ସାଙ୍ଗ ରାଗି ସମ୍ପୃକ୍ତ ପିଲାକୁ ମାଡ଼ ମାରିଥିଲେ। କଥା ବଢ଼ି ଏତେ ଦୂର ପର୍ଯ୍ୟନ୍ତ ଯାଇଥିଲା ଯେ ସେହି ଦୁଇ ସାଙ୍ଗ ପଥରରେ ଛେଚି ସମ୍ପୃକ୍ତ ନାବାଳକର ମୁଣ୍ଡକୁ ଛେଚି ହତ୍ୟା କରିବା ପରେ ମୃତଦେହକୁ କୋଲାବ ନଦୀ ଘୁଡ଼ାରେ ଫିଙ୍ଗି ଦେଇଥିଲେ। ଆଜି ସକାଳେ ମୃତଦେହକୁ ଚିହ୍ନଟ କରିଥିଲେ ସମ୍ପୃକ୍ତ ନାବାଳକର ବାପା। ପୋଲିସ ମଧ୍ୟ ଆସିଥିଲା। ଦୁଇ ନାବାଳକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପ୍ରାଥମିକ ତଦନ୍ତରୁ ମୋବାଇଲ ପାଇଁ ଏହି ହତ୍ୟା ହୋଇଥିବା ପୋଲିସ କହିଛି। ପ୍ରଥମେ 334 ଦଫାର କେସ୍ ହୋଇଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ଜଣାପଡ଼ିଲା ମରିଥିବା ପିଲା ଡିସିଜ୍ଡ ଏସ୍ଟି କାଟାଗୋରିର ପିଲା, ତେଣୁ ଦ କେସ୍ କନ୍ଭର୍ଟେଡ୍ ଟୁ ଆଟ୍ରୋସିଟି କେସ୍। ଏସ୍ଡିପିଓ କୋରାପୁଟ ଏ କେସ୍ର ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଏ କେସ୍ର ମୁଖ୍ୟ ଆସାମୀ ଏବଂ ତା ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଧରିବୁ। ଖେଳୁଥିଲେ ମୋବାଇଲ୍ରେ, ମୋବାଇଲ୍ ଖେଳରୁ ତାଙ୍କର ମନରେ ମଧ୍ୟରେ ଝଗଡ଼ା ହୋଇଛି। ପରବର୍ତ୍ତୀ ଷ୍ଟେଜ୍ରେ ପଥର ମାଡ଼ ହୋଇକି ତାର ମୃତ୍ୟୁ ହୋଇଛି ଏବଂ ମରିଗଲା ପରେ ଏମାନେ ତାକୁ ନେଇ ନଦୀର ସେ ଖଣ୍ଡିରେ ଟାଣି ଟାଣି ପକାଇ ଦେଇକି ପଳାଇ ଆସିଥିଲେ। ଆଜି ସକାଳେ ତାର ବାବା ଡେଡ଼ବଡ଼ି ପାଇବା ପରେ ଏ ସଂକ୍ରାନ୍ତରେ ଗୋଟେ ଥାନା ରିପୋର୍ଟ ଦେଇଛନ୍ତି ଏବଂ କେସ୍ ହୋଇଛି, ତଦନ୍ତ ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି। ସୂର୍ଯ୍ୟନାରାୟଣ, ସାମାନ୍ୟ ମୋବାଇଲ୍ ଖେଳ ପାଇଁ ଏକ ନିରୀହ ଜୀବନ ଚାଲିଗଲା, ଏ ପୁରା ଘଟଣା କ'ଣ, ଏ ବାବଦରେ କ'ଣ ସୂଚନା? ରଶ୍ମିନାଜନ, ଦେଖନ୍ତୁ ବର୍ତ୍ତମାନ କୋରାପୁଟ ସଦର ମାନେ ଟାଉନ ଥାନା ଅଞ୍ଚଳରେ ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ଚକିତ କରିଦେଇଛି ଏବଂ ଅଭାବନୀୟ ଘଟଣା ଏବଂ ଦୁଃଖଦାୟକ ବି ଘଟଣା। ଘଟଣା ଏପରି ଥିଲା ଯେ ଗୋଟେ ମୋବାଇଲ ଗେମ୍ରେ ଫ୍ରି ଫାୟାର ଏବଂ ଅନ୍ୟାନ୍ୟ କ'ଣ କିଛି ଗେମ୍କୁ ନେଇ ତିନି ଜଣ ସାଙ୍ଗ ଖେଳୁଥିଲେ ଏବଂ ତିନି ଜଣ ସାଙ୍ଗ ଯେହେତୁ ସ୍କୁଲ ଛୁଟି ହେଉଛି ଦୁଇ ଦିନ, ତାଙ୍କ ଗାଁ ନିକଟ ତ ସ୍କୁଲ ପାଖରେ ଏକ ଗଛ ମୂଳେ ବି ଖେଳୁଥିଲେ ଏବଂ ଜଣେ ସାଙ୍ଗ ଖେଳିବା ପରେ ଅନ୍ୟ ଦୁଇ ଜଣ ସାଙ୍ଗ ଖେଳିବାକୁ ଭିତରେ ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଇଛି, କିଛି ଝଗଡ଼ା ବି ହେଲା। ତାପରେ କିଛି ସମୟ ପରେ ନିକଟସ୍ଥ ମାନେ ଥିବା ଏକ ପଥର ଦ୍ୱାରା ଦୁଇ ଜଣ ସାଙ୍ଗ ଜଣେ ଛାତ୍ରକୁ ମାନେ ତାଙ୍କ ସାଙ୍ଗକୁ ହିଁ ମାରିଥିଲେ। ତାପରେ ଘଟଣାରେ ବହୁତ ରକ୍ତସ୍ରାବ ହୋଇଥିଲା ଏବଂ କିଛି ସମୟ ପରେ ଯାହା ଆମ ପାଖରେ ମାନେ ସୂଚନା ଟିକେ ଟିକେ ଆସି ପହଞ୍ଚୁଛି, କିଛି ସମୟ ପରେ ତାର ମୃତ୍ୟୁ ହୋଇଯାଇଥିଲା ଏବଂ ଗାଁ ଲୋକ ଜାଣିବେ କେମିତି ମାନେ ଅସୁବିଧା ହେବ ଏବଂ ପରବର୍ତ୍ତୀ ସମୟରେ ସେମାନେ ମାଡ଼ ମାରିସାରିଲା ପରେ ଇତସ୍ତତ ହେଇ ସେମାନେ ତାକୁ ଟେକି ନେଇ ନିକଟସ୍ଥ କୋଲାବ ଜଳଭଣ୍ଡାରର ଯୋଉ ହୁଡ଼ା ଅଛି ସେ ଭିତରେ ସେମାନେ ପକାଇ ଦେଇଥିଲେ। କିନ୍ତୁ ସକାଳେ ତା ଯେହେତୁ ପୁଅ ଆସିନଥିଲା, ବାପା ଜାଣିଲେ ଏବଂ ଦେଖିଲେ କିଏ ପଡିଛି କଣ ପଡିଛି, ଜାଣିଲା ପରେ ନିଜ ପୁଅ ପୋଲିସକୁ ଖବର ଦେଲେ। ଫୋରେନ୍ସିକ୍ ଟିମ୍, ପୋଲିସ, ନିଜ ଏସ୍ଡିପିଓ, ଆଇଆଇସି ସମସ୍ତେ ଘଟଣାସ୍ଥଳକୁ ଯାଇକି ପ୍ରାରମ୍ଭିକ ତଦନ୍ତ ସାରିଛନ୍ତି ଏବଂ ଦୁଇ ଜଣଙ୍କୁ ଅଟକ ବି ରଖିଛନ୍ତି, ପଚରାଉଚରା ଜାରି ରହିଛି। ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ମେଡିକାଲରେ ଯୋଉ ମାନେ ଛୁଆଟିର ସେ ଛାତ୍ରଟିର ଶବକୁ ପଠାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ଘଟଣାରେ ଆକ୍ଚୁଆଲି ପ୍ରକୃତରେ କ'ଣ ଘଟଣା ଥିଲା, ପ୍ରାଥମିକ ସ୍ତର ପରେ ଆଉ କିଛି ଘଟଣା ହେଇଥିଲା କି ଆଉ କ'ଣ ସମ୍ପୃକ୍ତି ରହିଛି କି ଯେହେତୁ ଟେକି ନେଇ କିଛି ଦୂରକୁ ସେମାନେ ଫୋପାଡ଼ିଛନ୍ତି, ଆଉ କ'ଣ ମାନେ ଇନଭେଷ୍ଟିଗେସନରେ ଅଧିକ କିଛି ସୁରାଗ ପାଇବ କି, ନିଜେ କୋରାପୁଟ ଏସ୍ଡିପିଓ ମନୋଜ ପୂଜାହାରୀ ନିଜେ ତଦନ୍ତର ଭାର ନେଇଛନ୍ତି ଏବଂ ଫୋରେନ୍ସିକ୍ ଟିମ୍ ସହ ସେ ତଦନ୍ତ କରୁଛନ୍ତି। ଓକେ, ଆଉ କ'ଣ କାରଣ ଥାଇପାରେ, ବାବଦରେ ମଧ୍ୟ ତଦନ୍ତ ଚାଲିଛି, କିନ୍ତୁ ଯାହା ସୂଚନା ଆସୁଛି ବା ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ମୋବାଇଲ ଖେଳକୁ ନେଇ ବର୍ଷା ହୋଇଥିଲା ଏବଂ ତାପରେ ଏଭଳି ଏକ କାଣ୍ଡ ଘଟିଛି, ଜଣଙ୍କର ଜୀବନ ମଧ୍ୟ ଯାଇଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।